ଆଜ୍ଞା ନମସ୍କାର। ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 399। ତ ଆସନ୍ତୁ ଜାଣିବା, ଏ ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 399ରେ କ'ଣ ଅଛି। ଯେଉଁ ମଣିଷ ଭିତରେ ନିଜର କାଲିକୁ ଭଲ ବନେଇବାର ନିଆଁର ଚିଙ୍ଗାରି ଅଛି ନା, ତାକୁ ଦୁନିଆର କୌଣସି ତାକତ ହରେଇ ପାରିବ ନାହିଁ। ଜୀବନସାଥୀ ତାକୁ ବାଛନ୍ତୁ, ଯିଏ ଅନସକ୍ସେସଫୁଲ୍ ହେଲେ ବି ସାଥ ଦେଇଥାଏ। ନହେଲେ ତ ସକ୍ସେସଫୁଲ୍ ହେଲା ପରେ ଅଜଣା ଲୋକ ବି ଆପଣଙ୍କର ସାଥ ଦେବା ପାଇଁ ଚାହିଁଥାନ୍ତି। ସବୁ କଷ୍ଟ ଦେଉଥିବା ଜିନିଷର ଉଦ୍ଦେଶ୍ୟ କେବେ ଖରାପ ହୋଇନଥାଏ, କାରଣ ଛୁଞ୍ଚିର ସୂତା ଯେବେ ଚାଲିଥାଏ ନା, ସୁନ୍ଦର ପୋଷାକ ବନେଇକି ଛାଡ଼ିଥାଏ। ପଇସା କମାଇବା ବହୁତ ଜରୁରୀ ହୋଇଯାଇଛି, କାରଣ ଆଜିକାଲି ଦିନରେ ଲୋକ ଆପଣଙ୍କ ହୃଦୟକୁ ନୁହଁ, ବରଂ ଆପଣଙ୍କ ଔକାତକୁ ଦେଖିଥାନ୍ତି। ଯେଉଁମାନଙ୍କର ସ୍ୱପ୍ନ ବଡ଼ ହୋଇଥାଏ ନା, ସେମାନେ ସ୍ୱପ୍ନର ପୂରଣ ଅନ୍ୟକୁ ପଚାରି କେବେ କହିନଥାନ୍ତି। କେହି ଦୁଇ କଉଡ଼ିର ମଣିଷ ପଛରେ ଦୌଡ଼ିବା ଅପେକ୍ଷା ନିଜ ସ୍ୱପ୍ନ ପଛରେ ଦୌଡ଼ିବା 100 ଗୁଣା ଭଲ ଅଟେ। ମଣିଷକୁ ଯଦି ସଫଳ ହେବାର ଅଛି, ତାହେଲେ ଏ ତିନୋଟି ଜିନିଷ ଉପରେ ଫୋକସ୍ କରିବାର ଅଛି। ଏକ, ନିଜ ଉପରେ। ଦୁଇ, ପଇସା ଉପରେ। ତିନି, ନିଜ ଖୁସି ଉପରେ। ଜାଣିଛନ୍ତି, କିଛି ଲୋକ ଆପଣଙ୍କଠୁ ଶିଖି ଆପଣଙ୍କୁ ଶିଖିବା ପାଇଁ ଲାଗିଯାଇଥାନ୍ତି। ଜନ୍ମ ହେବାରୁ ମରିବା ପର୍ଯ୍ୟନ୍ତ ମଣିଷ ଲକ୍ଷ ଲକ୍ଷ ସମ୍ପର୍କ ବନାଇଥାଏ, କିନ୍ତୁ ବାପାଙ୍କ ଭଳି ଦେଖାଶୁଣା କରିବା ବାଲା ଏବଂ ମାଆଙ୍କ ଭଳି ଭଲ ପାଇବା ବାଲା ଆଉ କେହି ମିଳିନଥାନ୍ତି। ଏ ଜୀବନ ହେଉଛି ଏକ କଲମ ଭଳି, ତେଣୁ କାଳି ସରିବା ପୂର୍ବରୁ ନିଜର କାହାଣୀ ଲେଖିଦିଅନ୍ତୁ। ଇନଭେଷ୍ଟ ସେଇଠି କରନ୍ତୁ, ଯେଉଁଠି ରିଟର୍ଣ୍ଣ ଆସିବ, କଥା ପଇସାର ହେଉ କି ଫିଲିଙ୍ଗସର। ସଫଳତାର ସୂତ୍ର ହେଉଛି, ଯଦି ଆପଣ ହଜାରେ ଥର ହାରୁଛନ୍ତି, ତାହେଲେ 1001 ଥର ପୁଣି ଉଠି ଛିଡ଼ା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଲାଇଫ୍ କେତେ ହାର୍ଡ଼, କେତେ କଷ୍ଟ, ଏହା କିଛି ଫରକ ପଡ଼ୁନଥାଏ। ବାସ୍, ଆପଣ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ମୋଟିଭେସନାଲ୍ ଇନ୍ସପିରେସନାଲ୍ କୋଟ୍ସ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା 5000ରୁ ଅଧିକ ଓଡ଼ିଆ ମୋଟିଭେସନାଲ୍ କୋଟ୍ସ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.